ଘେରରେ ସାଲେପୁରର ସର୍ବପୁରାତନ ହାଟ। ପୂର୍ବ ବିଜେଡି ସରକାରଙ୍କ ଧୂଆଁବାଣର ନମୁନା ପାଲଟିଛି ଏହି ହାଟ। ସାଲେପୁର ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ହାଟର ଅବ୍ୟବସ୍ଥାକୁ ନେଇ ଚାଷୀ ଏବଂ ସାଲେପୁରବାସୀଙ୍କ ମନରେ ତେଜୁଛି ଅସନ୍ତୋଷ। ଏହି ହାଟରେ ଶହ ଶହ କ୍ଷୁଦ୍ର ଚାଷୀ ଉତ୍ପାଦିତ ପନିପରିବା ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ ହାଟରେ ନିଜ ଜୀବନକୁ ବିପଦରେ ପକାଇ ବ୍ୟବସାୟୀ ବେପାର କରୁଥିବା ବେଳେ ଖାଉଟି ବି ସମସ୍ୟାରେ ପଡ଼ିଛନ୍ତି। ତିଆରି ହୋଇଥିବା ପକ୍କା ଘରର ପ୍ଲାଷ୍ଟର ଖସି ପଡ଼ୁଥିବାର ବିପଦ, ଏପଟେ ପିଣ୍ଡି ନଥିବାରୁ ଶହ ଶହ ପରିବା ଚାଷୀ ଜରି ପାଲ ତଳେ ବସିବାକୁ ବାଧ୍ୟ ହେଉଛନ୍ତି। ହାଟକୁ ସ୍ମାର୍ଟ ହାଟରେ ପରିଣତ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଅଞ୍ଚଳବାସୀ। ବର୍ଷା ଯେତେବେଳେ ହୁଏ ପାଣି ପ୍ରବଳ ହୋଇଯାଏ ହାଟ ଭିତରେ, ତେଣୁ ଆମେ ଜୀବନ ବିକଳେ ବର୍ତ୍ତମାନ ପଦାକୁ ଉଠିଯାଉ। ଯଦି ପଦାରେ ବେପାର ହେଲା ନହେଲେ ବାନ୍ଧିବୁନି ଅନ୍ୟ ହାଟକୁ ଯିବୁ, ଆଉ କ'ଣ କରିବୁ କରିବୁ ଆମ ତାହେଲେ ଆମ ପାଇଁ ଭଗବାନ ସା। ଆମେ ଜୀବନ ବିକଳେ ବେପାର କରିବା କଥା, ନ ବେପାର ନକଲେ ତ ଆଉ ଚଳିପାରିବୁନି ନା। ଏଇ ଉନ୍ନତି ପାଇଁ କେହି ମୁଣ୍ଡ ନିଅନ୍ତିନି, ଯାହା ସେ ଇନକମ୍ କଲେ ସେ ତାଙ୍କର ପକେଟରେ ପକେଇଲେ। ମୋତେ ଆସିକି 64 ବର୍ଷ ହେଲାଣି, ଏ ପିଲାଦିନୁ ମୁଁ ହାଟ ଦେଖି ଆସୁଛି, କିନ୍ତୁ ଆର ଡ୍ରେନ୍ ସିଷ୍ଟମ୍ ନାହିଁ। ହାଟରେ ଯଦି ବର୍ଷା ହୋଇଗଲା ଆଣ୍ଠିଏ ପାଣି ଚାଲିବ ହାଟରେ, ଆଉ ଲୋକମାନେ କାଦୁଅ ବି ଗଲେ ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ହୋଇଯିବ, ସବୁ ଯିବା ପାଇଁ ଭାରି ଅସୁବିଧା ପଡ଼ନ୍ତି। କାହିଁକି ରାଜନୀତି ଜୋର ଚାଲିଛି ଏଠି, ଆଉ କିଛି ହାଟର ଉନ୍ନତି ହୋଇପାରୁନି। ଆଜି ସାଲେପୁର ସାପ୍ତାହିକ ହାଟ ସପ୍ତାହକୁ 2 ଥର ହୋଇଥାଏ। ହାଟ ବାରିରେ ଶତାଧିକ କ୍ଷୁଦ୍ର ଚାଷୀ ବେପାର କରିବାକୁ ଆସିଥାନ୍ତି। ହାଟକୁ ଆସୁଥିବା ବେପାରୀଙ୍କଠୁ ମହାଶୂଳ ଆଦାୟ ହେଉଥିଲେ ବି ସ୍ଥାନୀୟ ପ୍ରଶାସନ ହାଟର ଉନ୍ନତି ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ବିଜେଡି ବିଧାୟକ ଓ ପୂର୍ବ ବିଜେଡି ସରକାରର ବୈମାତୃକ ମନୋଭାବ ପାଇଁ ସ୍ମାର୍ଟ ହାଟ ଘୋଷଣା ପାଲଟିଯାଇଛି ଧୂଆଁବାଣ। ନିଶ୍ଚିନ୍ତ କହିଲେ ସ୍ମାର୍ଟ ହାଟ ହୋଇଥିଲେ ବି ସାଲେପୁରରେ ହୋଇନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାଟ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସାଲେପୁର ବିଜେପି ନେତା ଅରିନ୍ଦମ ରାୟ। ବର୍ଷା ତ ହେଲେ ତ ପାଣି ତ ଜବର ହେଇଯାଉଛି, ଯେ ହାଟର ମାନେ କିଛି କାମ ବି ହେଉନି, ନା ଗାଡ଼ି ବି ବସିପାରୁନି, ଆଉ ବେପାର କରିବା ଭାରି ହଇରାଣ ହେଉଛି। ଆଉ କ'ଣ କରିବା, ଆଉ ସେମିତି ବେପାର କରିବାକୁ ପଡ଼ୁଛି। ଆଉ ଗରାକ ଆସୁନାହାନ୍ତି, ମାଲ କିଣିକି ଆଣୁଛୁ କିନ୍ତୁ ଲୋକ କେହି ଆସୁନାହାନ୍ତି ନେବାକୁ, ଭାରି ନସ୍ତା ହେଉଛି ବେପାର କରିବାକୁ। ବଡ଼ ସମସ୍ୟା ଏଇଠି, ଲୋକ ଆମେ ଚଳୁଛେ, ଏଇଠୁ ଗୋଟେ ପରିବାପତ୍ର ନେଉଛେ, ସମସ୍ତେ ସେଇଠି ଜୀବନ ଜୀବିକା ଏଠି ଜଡ଼ିତ, ତ ଏଇଟାକୁ ଯେତେ ଗୁରୁତ୍ୱର ସହିତ ଆମେ ନେବା ଆଉ ତାର ସୁଫଳଟା ମଧ୍ୟ ମିଳିବ। ଏଇଟା ଆଲୋକର ବ୍ୟବସ୍ଥା ରହିବା ଦରକାର, ଏଇ ଯେଉଁ ପାଣି ଜମୁଛି ମୋର କଥା, ଡ୍ରେନେଜ୍ ବ୍ୟବସ୍ଥାଟା ନିଶ୍ଚିନ୍ତ ହେବା ଦରକାର। ଆଉ ଏଠି ଗୋଟେ ବ୍ୟବସାୟ ଆସିକି ଏଠି ଦିନରୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବ୍ୟବସାୟ କରୁଛୁ, ସେଇଟା ଅନ୍ତତଃ ବସିଲେ ଠିକ ମାନସିକତାରେ ତ ବ୍ୟବସାୟ କରିବ। ଖୁସିର କଥା ଯେ ଓଡ଼ିଶାବାସୀ ଏଥରକ ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ବିଷୟରେ ମୁଁ ଥରେ ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି, ତାଙ୍କ ଧ୍ୟାନରେ ନିହାତି ଭାବରେ ଅଛି। ଆଉ ଆଗାମୀ ଦିନରେ ଗୋଟେ ମଡ଼େଲ ହାଟ ଏବଂ ଆମ ଚାଷୀ ଭାଇମାନଙ୍କ ପାଇଁ କେମିତି ହାଟରେ ସୁବିଧା, କୋଲ୍ଡ ଷ୍ଟୋରେଜ୍ର ସୁବିଧା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ହେବ। ରାଜ୍ୟରେ ସରକାର ବଦଳିଛି, ନୂତନ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ତେଣୁ ସାଲେପୁରବାସୀଙ୍କ ଦାବି ମଧ୍ୟ ପୂରଣ ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।